ଆଜି ଦେଖନ୍ତୁ ବିରତଳର ରସୁଲପୁର ଠାରେ ବହୁତ ଆଡମ୍ବରରେ ଯେଉଁ କବାଲି ମହୋତ୍ସବଟି ହେଉଛି, ଇଦ୍ ମିଳନର ଇଏ ଗୋଟେ ପ୍ରତୀକ। ଏଇଠି କବାଲି ଏଠି ବହୁତ ସୁନ୍ଦର ଭାବରେ ଆମେ ଆଜି ସମସ୍ତେ ଆସି ଯୋଗ ଦେଇଛୁ, ଏବଂ ଆମର ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ଏବଂ ଆମେ ବିରତଳରେ ପ୍ରଚାର କରିବା ସହିତ ଆସିକି ଏଇ କବାଲିରେ ଆସିକି ଅଂଶଗ୍ରହଣ କରିଛୁ, ଯୋଗ ଦେଇଛୁ, ଏବଂ ଆମେ ଆନନ୍ଦ ମଧ୍ୟ ଉଠାଉଛୁ। ଏବଂ ଆଜି ମୁଁ କହିବି, ଇଏ ଗୋଟେ ଭାଇଚାରାର ସବୁ ଗୋଟେ ସନ୍ଦେଶ ଦେଉଛି, ଆମେ ସମସ୍ତେ ଏକ ହିନ୍ଦୁ ମୁସଲିମ ଭାଇ ଭାଇ, ଏବଂ ଆମେ ସମସ୍ତେ ମିଳିମିଶିକି ରହୁ। ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି ଈଶ୍ୱରଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ଆମେ ସମସ୍ତେ ସେମିତି ମିଳିଜୁଳିକି ରହିବା ଏବଂ ସୁଖ ଶାନ୍ତିରେ ରହିବା, ଏବଂ ଆଗାମୀ ଦିନରେ ଆମେ ଆମର ଏଇ ବିରତଳ ପଞ୍ଚାୟତକୁ ଆଉ ଆମର ଏ ଜିଲ୍ଲାକୁ ଆମେ ଆହୁରି ଆଗକୁ ନେବା। ଇଏ ଯେଉଁ କବାଲି ନାଇଟ୍ ବା ଇଦ୍ ମିଲନ, ଇଏ ଗୋଟେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ବିରତଳ ପଞ୍ଚାୟତର ସମସ୍ତ ଜନସାଧାରଣ କାର୍ଯ୍ୟକର୍ତ୍ତା ଏବଂ କୁନା ଭାଇ, ମାମା ଭାଇ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବରେ ଆମକୁ ସ୍ୱାଗତ କଲେ, ଏବଂ ଇଏ ଗୋଟେ ଏତେ ସୁନ୍ଦର ପରମ୍ପରା ଯେଉଁଠିକି ଏଠି ଭେଦଭାବ ନାହିଁ, ଆମେ ସମସ୍ତେ ଏକ ହିନ୍ଦୁ ମୁସଲିମ ଏକ ଭାଇ ଭାଇ। ଏଠି ଭାଇଚାରାର ଜାଗା ମୁଁ ଦେଖିଲି, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି। ତେଣୁ ଆଗାମୀ ଦିନରେ ଆମେ ଏଇ ପଞ୍ଚାୟତ ନିଶ୍ଚିତ ଭାବେ ଏକଜୁଟ ହୋଇକରି କାମ କରିବୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବୁ, ଏବଂ ଡକ୍ଟର ରାଜସ୍ୱୀ ମଲ୍ଲିକ ମହୋଦୟ ଯିଏ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଏବଂ ନିଶ୍ଚିତ ରୂପେ ଆମେ ସାଙ୍ଗ ହୋଇ କାମ କରିବୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବୁ। ନିଶ୍ଚିନ୍ତ ଭାବେ ଏଇଟା ସୁନ୍ଦର ପଦକ୍ଷେପ ବିରତଳ ଗ୍ରାମ ପଞ୍ଚାୟତରେ ମୁସଲମାନ ଭାଇ ଭଉଣୀମାନଙ୍କର ଏଇଟା ପର୍ବ, ଏଇଠି ଏକଜୁଟ ଅଛନ୍ତି ସମସ୍ତେ, ହିନ୍ଦୁ ମୁସଲିମ ଏକ ହେଇ ଅଛନ୍ତି, ଆଜି ପ୍ରମାଣିତ କରୁଛି ସମସ୍ତେ ଏକଜୁଟ ହେଇ ରହିଛନ୍ତି, ଏକଜୁଟ ହେଇକରି ଆଗକୁ ମଧ୍ୟ ବଢ଼ୁଛନ୍ତି। ସବୁଠୁ ଖୁସିର ପର୍ବ ଏଇଟା।